ବ୍ରହ୍ମପୁରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସୋମବାର ଦିନ 109ତମ ଘଣ୍ଟ ପ୍ରତିବାଦ ସଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ପକ୍ଷରୁ ଏହି ପ୍ରତିବାଦ ସଭାଯାତ୍ରା ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ବ୍ରହ୍ମପୁରର ଏମକେସିଜି ମେଡିକାଲ ଆଉଟଡୋର ସମ୍ମୁଖରେ ଆୟୋଜିତ ହୋଇଥିଲା। ମେଡିକାଲରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ କୋଠା ନିର୍ମାଣ ହୋଇଥିଲେ ହେଁ ସେଗୁଡ଼ିକ ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେହିଭଳି ବିଭିନ୍ନ ବିଭାଗରେ ଡାକ୍ତରଙ୍କ ଅଭାବ ଓ ଡାକ୍ତରଖାନାରେ ଥିବା ନିରାମୟ ଔଷଧ କେନ୍ଦ୍ରରେ ଆବଶ୍ୟକୀୟ ଔଷଧ ଯୋଗାଇବା ଭଳି ବିଭିନ୍ନ ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଅଧିକା ଲଢ଼େଇର ଯେଉଁ ଘଣ୍ଟଯାତ୍ରା ଆରମ୍ଭ ହୋଇଛି, ଆଜି ତାର 109ତମ ଘଣ୍ଟଯାତ୍ରା ଗଣତନ୍ତ୍ର। ଆଜିର ମୁଖ୍ୟ ଦାବି ଥିଲା ଯେ ଆପଣ ଶହ ଶହ କୋଟି ଟଙ୍କାରେ ଖର୍ଚ୍ଚରେ ନିର୍ମିତ ଯେଉଁ ସୁପର ସ୍ପେଶାଲିଟି ବ୍ଲକ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ନିରାମୟରେ ସମସ୍ତ ଔଷଧ ମିଳୁନାହିଁ, ନିରାମୟରେ ସମସ୍ତ ଔଷଧ ଯୋଗାଇ ଦେବା ପାଇଁ ଦାବି କରିଛୁ। ନେଫ୍ରୋଲୋଜି ବିଭାଗରେ ଡାକ୍ତର ନାହାନ୍ତି କିମ୍ବା ମେସିନ୍ ନାହିଁ, ଟେକ୍ନିସିଆନ୍ ନାହାନ୍ତି, ଏଣୁ ଏଇଟା ଗୋଟେ ମୃତ ଅବସ୍ଥାରେ ରହିଛି। ଏଣୁ ନେଫ୍ରୋଲୋଜି ବିଭାଗକୁ 10ଟି ଡାଇଲିସିସ୍ ମେସିନ୍ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆପଣ ଜାଣିଥିବେ ଯେ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଆଇସିୟୁର ଆମ୍ବୁଲାନ୍ସ ମଧ୍ୟ ଅଛି। ଆମ୍ବୁଲାନ୍ସରେ ଆଇସିୟୁ ଥାଇକି ସୁବିଧା ଥିବା ସତ୍ତ୍ୱେ ଏଠାରୁ ରୋଗୀ ହାୟର ଟ୍ରିଟମେଣ୍ଟ ପାଇଁ ଯେତେବେଳେ କଟକ ଭୁବନେଶ୍ୱର ମେଡିକାଲକୁ ଯାଆନ୍ତି, ବାଟରେ ରାସ୍ତାରେ ରୋଗୀଙ୍କର ମୃତ୍ୟୁ ହୋଇଯାଏ। ଏଣୁ ଆମେ କହିବା ପାଇଁ ଚାହୁଁ, ଯଦି ଆପଣଙ୍କର ଏଠି ଏମକେସିଜି ହସ୍ପିଟାଲରେ ଯଦି ଆଇସିୟୁ ଆମ୍ବୁଲାନ୍ସ ଅଛି, ତାହାକୁ କାର୍ଯ୍ୟକ୍ଷମ କାହିଁକି କରାଯାଉ ନାହିଁ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଏଣୁ ଏହିସବୁ ମୌଳିକ ଦାବି ନେଇକି ଆଜି ଆମେ 109ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଆୟୋଜନ କରିଛୁ। ହଁ, ଏଇଟା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଯେଉଁ ଉପର ସ୍ତରରୁ ରାଜ୍ୟରୁ ନିର୍ଦ୍ଦେଶ ଆସିଲେ ଜିଲ୍ଲା ପ୍ରଶାସନ ଥରେ ଦୁଇ ଥର ଆଖି ଦୃଶିଆ ଭାବେ ଯେଉଁ ଚଢ଼ାଉ କରୁଛି, ଏ ଡ୍ରାମା ଆଉ କରନ୍ତୁ ନାହିଁ। ଆମେ କହିବା ପାଇଁ ଚାହୁଁ ଯେ ଆପଣ ରେଗୁଲାରଲି ଅନ୍ତତଃ ସପ୍ତାହକୁ ଥରେ ଯଦି ଭିଜିଟ୍, ମାନେ ସରପ୍ରାଇଜ୍ ଭିଜିଟ୍ ଯଦି ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ ହେଉ, ସିଟି ହସ୍ପିଟାଲ ହେଉ, ଯଦି କରନ୍ତି ତାହେଲେ ନିଶ୍ଚିତ ଭାବେ ରୋଗୀଙ୍କର ବହୁତ ସୁବିଧା ସୁଯୋଗ ପାଇବେ। 400 କୋଟି ଟଙ୍କା ବିନିମୟରେ ଏଡ଼େ ଗୋଟେ ବିଲ୍ଡିଂ କରାହେଲା ସୁପର ସ୍ପେଶାଲିଷ୍ଟ ୱାର୍ଡ଼, ସେ ୱାର୍ଡ଼ କିଛି କାର୍ଯ୍ୟକ୍ରମ ହୋଇପାରୁନି। ବାହାରକୁ ଦେଖିଲେ ବଡ଼ ସୁନ୍ଦର ଦେଖାଯାଉଛି, ଯିଏ ଦେଖିଲେ ହେଲେ ବଢ଼ିଆ, ବ୍ରହ୍ମପୁର ସହରର ଭଲ ସ୍ୱାସ୍ଥ୍ୟ ସେବା ଚାଲିଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ସେବା ଆଦୌ ଭଲ ଏଠି ନାହିଁ। ଦିନକୁ ଦିନ ଆପଣ ଦେଖୁଛନ୍ତି ଏଠି ପ୍ରାୟ ପ୍ରତ୍ୟେକ ଦିନ 100ରୁ 150 ଲୋକ ଆସୁଛନ୍ତି, କିଡ଼ନୀ ରୋଗୀ ଆସୁଛନ୍ତି। ସେ କିଡ଼ନୀ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଆମେ ବହୁବାର 10ଟି ଡାୟାଲିସିସ୍ ମେସିନ୍ ରଖାଯାଉ ବୋଲି ଅନେକ ଥର ଅନୁରୋଧ କରିଛୁ। କ୍ରିୟା ଯୋଜନାରେ ସରକାର ଡିଣ୍ଡିମ୍ ପଡ଼ୁଛନ୍ତି, ଆମେ 500 ପ୍ରକାର ଔଷଧ ଦେଉଛୁ ବୋଲି, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ 60-70 ପ୍ରକାର ଔଷଧ ମଧ୍ୟ ଭଲ ଭାବରେ ମିଳୁନି, ଯଦ୍ୱାରା ଲୋକେ ବାହାରକୁ ଯାଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଡକ୍ଟରମାନେ ଯେଉଁ ବଡ଼ ବଡ଼ କମ୍ପାନୀର ଔଷଧ ଲେଖୁଛନ୍ତି, ଯଦ୍ୱାରା ଗରିବ ଲୋକମାନେ ସବୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତୃତୀୟ କଥା ହେଲା, ସର୍ବନିମ୍ନ ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ସ୍ତ୍ରୀମାନେ ଏକ ଯିବା ପାଇଁ ବ୍ୟବସ୍ଥା ନାହିଁ, ଯେଉଁଟା ସର୍ବନିମ୍ନ ମୌଳିକ ଜିନିଷ ସେଇଟା ନାହିଁ। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଆରଡିସିଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ବହୁବାର ଅନୁରୋଧ କରୁଛୁ, ସେମାନେ ଆସି ଦେଖନ୍ତୁ। ଏଇ ଅଳ୍ପ ଦିନ ତଳେ MLA MP ଆସି ଦେଖିଥିଲେ, ଦେଖିକି ତାଗିଦ କରି ଯାଇଛନ୍ତି, କିନ୍ତୁ ତା'ର କୌଣସି ପ୍ରକାର ପ୍ରତିକାର ହେଲା ଭଳିଆ ଜଣାପଡ଼ୁନି। ତେଣୁ ଆମେ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଶୀଘ୍ର ଏହାର ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ରହ୍ମପୁର ସମାଜରେ ନିଶ୍ଚିତ ଭାବରେ ତାଙ୍କର ଅସନ୍ତୋଷ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆଗାମୀ ଦିନରେ ଯେଉଁ ଅବସ୍ଥା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଏହି ଦାବି ପୂରଣ ଦିଗରେ ଜିଲ୍ଲା ପ୍ରଶାସନ ଓ ଡାକ୍ତରଖାନା କର୍ତ୍ତୃପକ୍ଷ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନକଲେ ଆନ୍ଦୋଳନକୁ ଜୋରଦାର କରିବାକୁ ମଞ୍ଚ ଚେତାବନୀ ଦେଇଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।